ସୁନାର ଫସଲରେ ଲାଗିଗଲା ନିଆଁ, ଜଳିଗଲା ଲକ୍ଷାଧିକ ଟଙ୍କାର ଧାନ, ଚାହୁଁ ଚାହୁଁ ଆଖି ଆଗରେ ଘଟିଗଲା ଅଘଟଣ, ଉଜୁଡ଼ିଗଲା ପରିବାର ଭରଣ ପୋଷଣ କରିବାର ଆଶା। କିଏ ଜାଣିଥିଲା ଏମିତି ହେବ, ଆଖି ଆଗରେ ନିଜ ଜୀବିକାକୁ କିଏ ବା ଏମିତି ଜଳୁଥିବାର ଦେଖିପାରିବ। ପରିବାର ପ୍ରତିପୋଷଣ ପାଇଁ କରିଥିବା ପରିଶ୍ରମର ଫଳ ଓଲଟା ହୋଇଗଲା। ଦିନ କେଇଟା ପରେ ଧାନ ଅମଳ ହୋଇଥାନ୍ତା, ନିଜ ପରିଶ୍ରମର ଫଳ ନିଜ ହାତ ପାହାନ୍ତାରେ ଥାଆନ୍ତା, ହେଲେ ସୁନା ଚାଷରେ ଆଜି ଲାଗିଯାଇଛି ନଜର। ନୂଆପଡ଼ା ଜିଲ୍ଲା ବଡ଼େନ୍ ବ୍ଲକର ଚାଷୀ ଗଣେଶବାଗ ପରଶରା ଓ ଧର୍ମ ରାଉତ ମୁଣ୍ଡଝାଳ ତୁଣ୍ଡରେ ମାରି ପରିଶ୍ରମ କରି ଧାନ କାଟି ଖଳାକୁ ଆଣିଥିଲେ। ହେଲେ କେହି ଦୁର୍ବୃତ୍ତ ତାଙ୍କ ଧାନ ଗଦାରେ ନିଆଁ ଲଗାଇ ବର୍ଷକର ଆହାରରେ ଧୂଳି ଦେଇଦେଇଛି। ନିଜର ସମସ୍ତ ଆୟ ଲଗେଇ ଦେଇଥିବା ଚାଷରେ ଚାଷୀ ଆଜି ହୋଇଯାଇଛି ନିରାଶ। ସୁନା ଅମଳ କରିବାକୁ ଚାଷୀ ହୋଇଯାଉଥିଲା ଆତ୍ମବିଭୋର, ହେଲେ ହଠାତ୍ ନିଆଁର କରାଳ ରୂପରେ ଆତ୍ମସାତ ହୋଇଯାଇଛି ଚାଷୀର ଆଶା। ମୁଇଁ ପହିଲା ସୁରୁରୁ ଚାଷ୍ କରି ଜମି ସୁନା ଶୁନି ବନ୍ଧା କରିକରି ଚାଷ୍ କରିଥିଲି ଆଜ୍ଞା 6-7 ଏକର। ଆର୍ ମୋର ଖାନଦାନର ପରିବାରର ବାପା ଭାଇ ସକା ଘଡ଼ୁ ସବୁ ଜମି ଧାନ ଥିଲା ଆଜ୍ଞା, ସେଟା ସବୁ ଜଲିଗଲା। ସେଟା ଆମେ ସେଥିରେ ଆମେ ଝିଅଁଥିଲୁ, ସେଟା ସରକାରକେ ଆମେ କିଛି ଆପତ୍ତି ଜଣାଉଛୁ, ସେଟା ନେଇ ବୁଝିଲେ ସରକାର ଆମେ କିଛି କାଇଁ କରିପାରମୁ, ଏଇ ଧାନରେ ଚଲୁଥିଲୁ ଆଜ୍ଞା। ସରକାର କିଛି ଆପତ୍ତି ବୁଝିଲେ ତ ବଞ୍ଚିବି, ନହେଲେ ଆର୍ କାଁ କରିବି। ଧାନ ଖଳାରେ ନିଆଁ ଲାଗି ଆଖି ପିଛୁଳାକେ ଜଳିଯାଇଛି ଏକାଧିକ ଧାନ ଗଦା, ବନ୍ଧା ପଡ଼ିଛି ଚାଷୀର ପରିଶ୍ରମର ଫଳ। କୌଣସି କାରଣରୁ ଧାନ ଗଦାରେ ନିଆଁ ଲାଗିବାରୁ ଅମଳ ପାଇଁ ଗଦା ହୋଇଥିବା ଧାନ ସବୁ ପୋଡ଼ି ପାଉଁଶ ହୋଇଯାଇଛି, ଲକ୍ଷାଧିକ ଟଙ୍କାର ଧାନ ନଷ୍ଟ ହୋଇଯାଇଛି। ଖବର ପାଇ ବୋଡ଼େନ୍ ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ କରିଥିଲେ ସୁଦ୍ଧା ସବୁକିଛି ଜଳିଯାଇଥିଲା। ଏନେଇ ଚାଷୀ କ୍ଷତିପୂରଣ ପାଇଁ ପ୍ରଶାସନକୁ ଗୁହାରି କରିଛି। ମୋର ଧାନ ଖଡ଼ି 2 ଥିଲା ଆଜ୍ଞା, ଆର ଯେ ଜଲିଗଲା। ଆମର ପରିବାର ଏବେ ଆମେ ଚଲି ନାଇଁ ପାରୁ, ଆମକେ କ୍ଷତିପୂରଣ ଜରୁରୀ ହେ। ଆମେ ପରିବାର ଭୋକେ ଶୋଷେ ମରିଯାଉଁ, ଏବେ ଆମ ତ ଧାନର ଭରସା ଆମେ କରିଥିଲୁ, ବର୍ଷେ କର ସୁନା ରୂପା ଚାନ୍ଦି ସବୁ ବନ୍ଧା ସନ୍ଧା କରି କରି ଏବେ ଆମ ପରିବାର ଚଲି ନାଇଁ ପାରୁ। କରିଗଲା ଆମର ଭାଇ 7-8 ଜଣ ଭାଈ 10 ଲୋକର ଆରୁ 10-15 ଖରି ପଡ଼ିଛନ୍। ନଷ୍ଟ ହୋଇଯାଇଛି ଚାଷୀର ବର୍ଷକର ଫସଲ, ଆଉ ଏ ପରିସ୍ଥିତିରେ ସରକାରୀ ସ୍ତରରେ ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।